ଜନମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରଜା ହଉ ଅବା ରଙ୍କରେ ମନୁଆ, ସବୁ ମରଣର ନୃତ୍ୟ। ମୃତ୍ୟୁ ଏଠି କାହାକୁ ବି ଛାଡ଼ିନି। ସେ ରାଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ସମସ୍ତଙ୍କୁ ଦିନେ ମାଟି ମା କୋଳରେ ଶୋଇବାକୁ ପଡ଼ିବ। ଇଏ ହେଉଛି ବାସ୍ତବତା। ତେଣୁ ସଂସାରକୁ ଆସିଥିବା ସମସ୍ତ ପ୍ରାଣୀମାନଙ୍କର ମୃତ୍ୟୁ ନିଶ୍ଚିତ। କେତେବେଳେ ମରିବା, ଇଏ ହେଉଛି ଅନିଶ୍ଚିତ। ଜୀବନ ଏକ ଆନନ୍ଦଦାୟକ ମିଥ୍ୟା, ମୃତ୍ୟୁ ଏକ ବେଦନାଦାୟକ ସତ୍ୟ। ଜୀବନ ସାରା ଧନ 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 ହେଇ ବଞ୍ଚୁଥିବା ମଣିଷ ଆମେ ଦିନେ ନିଧନ ହେଇଯିବା। ନିଧନ ହେବା ପୂର୍ବରୁ କିଛି ଧର୍ମ ଧନ ସାଉଁଟିବା, କିଛି ପୁଣ୍ୟ ଧନ ସାଉଁଟିବା, ତାହା ହବ ଆମ ଜୀବନ ପାଇଁ ବଡ଼ କଥା। ଧର୍ମ ଏକ ୱାସିଂ ପାଉଡର ନୁହଁ, पहले इस्तेमाल करो फिर विश्वास करो। धर्म ଏକ ଜୀବନ ବୀମା, ଏ जीवन के साथ भी, जीवन के बाद भी। ଆମେ ନିଜେ ବଞ୍ଚିବା, ଇଏ ହେଉଛି କର୍ମ। ଆମେ ଅନ୍ୟ ଜଣକୁ ବଞ୍ଚେଇବା, ଇଏ ହେଉଛି ଧର୍ମ। ଆମେ ନିଜେ ଖାଇବା, ନିଜ ପାଇଁ ଖାଦ୍ୟ ସାମଗ୍ରୀ ଠୁଳ କରିବା, ଇଏ ହେଉଛି କର୍ମ। ଆମେ ଜଣେ ଭୋକିଲାକୁ ଖାଦ୍ୟ ଖଣ୍ଡେ ଦେବା, ଇଏ ହେଉଛି ଧର୍ମ। ଆମେ ଦାମିକିଆ ବସ୍ତ୍ର ଖଣ୍ଡେ ପିନ୍ଧିବା, ଇଏ ହେଉଛି କର୍ମ। ଯାହା ପାଖରେ ବସ୍ତ୍ର ନାହିଁ, ତାକୁ ବସ୍ତ୍ର ଖଣ୍ଡେ ଦେବା, ଇଏ ହେଉଛି ଧର୍ମ। ଆମେ ଆମ କଥା ଚିନ୍ତା କରିବା, ଇଏ ହେଉଛି କର୍ମ। ଆମେ ଅନ୍ୟ ଜଣଙ୍କ କଥା ଚିନ୍ତା କରିବା, ଇଏ ହେଉଛି ଧର୍ମ। ଆମେ ସଂସାରକୁ ଆସିଥିବା ସମସ୍ତ ପ୍ରାଣୀ ଦିନେ ନିଶ୍ଚିତ ମରିବା। ଆମେ ତେଲ ଲୁଣ ସଂସାର ଭିତରେ, ଜୀବନ ଜଞ୍ଜାଳ ଭିତରେ ବାନ୍ଧି ହୋଇଥିବା ମଣିଷ ଆମେ ମରିବାକୁ ଆମର ବହୁତ ଡର। ଆମେ ମରିବାକୁ ଡରିବା ତ ମରିବା, ମରିବାକୁ ଡରିବାନି ତ ମରିବା, ମରିବା କଥା ଭାବିବାନି ତ ମରିବା, ମରିବା କଥା ଭାବିବା ତ ମରିବା। ତେଣୁ ସଂସାରକୁ ଆମେ ଯେତେ ପ୍ରାଣୀ ଆସିଛନ୍ତି, ସମସ୍ତେ ଦିନେ ମରିବା ଯଦି ସତ୍ୟ, ମରଣ ପୂର୍ବରୁ ଆସନ୍ତୁ ଭଲ ମଣିଷଟିଏ ହବା। ମରଣ ପୂର୍ବରୁ ଧନ ଧନ ହେଇ ବଞ୍ଚୁଥିବା ମଣିଷ ଆମେ କିଛି ଧର୍ମ ଧନ ସଞ୍ଚୟ କରିବା, ଭଲ ମଣିଷଟିଏ ହେବାର ରାସ୍ତାକୁ ପ୍ରଶସ୍ତି କରିବା। ତେଣୁ ଚାଲ ଭଲ ମଣିଷଟିଏ ହବା, ସତ୍ୟ ଧର୍ମ ପଥରେ ଚାଲିବା, ଦୁନିଆ କହିବ ଭଲ। ଆମେ ଚାହିଁଲେ ଜୀବନରେ ଭଲ ହେଇପାରିବା, ଆମେ ଚାହିଁଲେ ଆମେ ଖରାପ ହେଇପାରିବା। ଯେମିତି ପାଣି ମାଧ୍ୟମରେ ଆମେ କାଦୁଅ କରିପାରିବା, କାଦୁଅକୁ ମଧ୍ୟ ସଫା କରିପାରିବା, ଠିକ ଏ ଜୀବନ ମାଧ୍ୟମରେ ଚାହିଁଲେ ଆମେ ଭଲ ମଣିଷଟିଏ ହେଇପାରିବା, ଚାହିଁଲେ ଆମେ ଖରାପ ମଣିଷଟିଏ ହେଇପାରିବା। ନିର୍ଣ୍ଣୟ ଆମର, କାରଣ ଜୀବନଟା ଆମର, ବ୍ୟବହାର ବି ଆମର, ପରିବାର ବି ଆମର। ଆପଣମାନଙ୍କୁ ଯଦି ଏଇ ଛୋଟିଆ କଥାଟି ଭଲ ଲାଗିଲା, ହୃଦୟକୁ ଛୁଇଁଲା, ମନକୁ ପାଇଲା, ଲାଇକ୍ କରିବେ, ସେୟାର କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ମଙ୍ଗଳ ମନାସି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏଇ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ମୁଁ ରହୁଛି ବିନୋଦ।